ବୃଦ୍ଧାବସ୍ଥାରେ ପିଲାମାନେ ବାପା ମାଆଙ୍କର ଯତ୍ନ ନ ନେବା ପାଇଁ ବାପା ମାଆ ନିଜେ ହିଁ ଦାୟୀ। ଆମ ଗାଁ ଅରକ୍ଷିତ ବାବୁଙ୍କ ବୟସ ପ୍ରାୟ 85 କି 86 ବର୍ଷ ହେବ। ଆଖିକୁ ଦେଖାଯାଉନି କି କାନକୁ ଶୁଭୁନି। ଭୂଇଁ ଅଣ୍ଡାଳୁଛନ୍ତି। 2-3 ବର୍ଷ ପୂର୍ବେ ଯେତେବେଳେ ଆଖି ଓ କାନ ସମସ୍ୟା ଆରମ୍ଭ ହେଲା, ତାଙ୍କୁ ପିଲାମାନେ ଡାକ୍ତରଖାନା ନେଇଥିଲେ। ଡାକ୍ତରଙ୍କ କହିବା ଅନୁଯାୟୀ ସେତେବେଳେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଅପରେସନ୍ କରିବାକୁ ପଡ଼ିଥାନ୍ତା। ପିଲାମାନେ ରୋଜଗାରିଆ ହେଲେ ମଧ୍ୟ ବାପା ଆଉ କେତେଦିନ ବଞ୍ଚିବେ ବୋଲି ଭାବି ଏତେ ଟଙ୍କା ଖର୍ଚ୍ଚ କରିବାକୁ ମନ ବଳାଇଲେ ନାହିଁ। ଯାହା ଫଳରେ ତାଙ୍କୁ ଆଜି ଏ ଦୁରବସ୍ଥା ଦେଇ ଗତି କରିବାକୁ ପଡ଼ୁଛି। ଏଥିପାଇଁ କିଏ ତାଙ୍କୁ ପୂର୍ବଜନ୍ମର ପାପର ଫଳ କହୁଛି ତ ଆଉ କିଏ ବୁଢ଼ା କେଉଁଦିନ ମରିବ କହି ଦିନ ଗଣୁଛି। ଶିଶୁଟିଏ ଜନ୍ମ ନେବା ସମୟରେ ପିତା, ମାତା, ପରିବାର ତଥା ଆତ୍ମୀୟ ସ୍ୱଜନଙ୍କ ମଧ୍ୟରେ ଯିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇ ଆନନ୍ଦ ଉଲ୍ଲାସ ଖେଳିଯାଏ। ପିଲାଟିକୁ ନେଇ ଆଖିରେ ଆଖିଏ ସ୍ୱପ୍ନ ଉଙ୍କି ମାରୁଥାଏ। କିନ୍ତୁ ବୃଦ୍ଧାବସ୍ଥା ବେଳକୁ ସଂସାର ଛାଡ଼ି ମୃତ୍ୟୁର ଫାଶରେ ପଡ଼ିବା ବେଳକୁ ମନରେ ଅନ୍ୟ ଏକ ଆଶଙ୍କା ଓ ଅଜଣା ଭୟ ଗ୍ରାସ କରେ। ସେତେବେଳକୁ ପିତାମାତାଙ୍କ ସ୍ଥାନ ପିଲାମାନେ ନେଇ ସାରିଥାନ୍ତି। ଯେଉଁମାନଙ୍କ ମଧ୍ୟରେ ଦୁଃଖ ଓ ନିରାଶା ବସା ବାନ୍ଧିଥାଏ, ଆଉ ସ୍ୱପ୍ନଗୁଡ଼ିକ ଦୁଃସ୍ୱପ୍ନରେ ରୂପାନ୍ତରିତ ହୋଇ ସାରିଥାଏ। ସୁଖ ମୃତ୍ୟୁ କଥା ବୃଦ୍ଧାମାନେ ଯେମିତି ଆଶା କରନ୍ତି, ସେମାନଙ୍କ ପରିବାର ମଧ୍ୟ ତା'ଠାରୁ ଅଧିକ ପ୍ରାର୍ଥନା କରିଥାଏ। କାରଣ ଶାରୀରିକ, ମାନସିକ ଏବଂ ଆର୍ଥିକ ଦୁଶ୍ଚିନ୍ତା ମଧ୍ୟରେ ଘାଣ୍ଟି ଗୋଳେଇ ହେବାକୁ କାହାକୁ ଭଲ ଲାଗେ ନାହିଁ। ବର୍ତ୍ତମାନ ପରିପ୍ରେକ୍ଷୀରେ ବୃଦ୍ଧା ଅବସ୍ଥାରେ ପିଲାମାନଙ୍କ ଠାରୁ ମିଳୁଥିବା ଘୃଣା, ହତାଦର, ଶାରୀରିକ ଓ ମାନସିକ ନିର୍ଯାତନା ହେଉଥିବା ଖବରଗୁଡ଼ିକ ଗଣମାଧ୍ୟମରେ ଶିରୋନାମା ପାଲଟିଛି। ଏଠାରେ ଗରିବ କିମ୍ବା ଧନୀ ମଧ୍ୟରେ ଫରକ ନଥାଏ, ବରଂ ମାନସିକତାର ଫରକ, ଆତ୍ମୀୟତା ଏବଂ ଭଲ ପାଇବାର ଅଭାବ ପରିଲକ୍ଷିତ ହୋଇଥାଏ। କେଉଁଠି ପିତୃଅର୍ଜିତ ଧନକୁ ବାଣ୍ଟି ନେଇ ସାରିବା ପରେ ହତାଦର ଆରମ୍ଭ ହେଉଛି ତ ଆଉ କେଉଁଠି ବାପା ମାଆମାନେ ସନ୍ତାନମାନଙ୍କ ପ୍ରତି ପାତର ଅନ୍ତର କରୁଥିବାର ଅଭିଯୋଗ ଆସୁଛି। ଏହା ବାଦ ବାପା ମାଆମାନଙ୍କ ମଧ୍ୟରେ କଳି ଗଣ୍ଡଗୋଳ, ପିଲାଙ୍କ ଉପରେ ଟଙ୍କା ପଇସା ପାଇଁ ନିର୍ଭରଶୀଳତା ଏବଂ କୌଣସି ବଦଭ୍ୟାସର ବଶବର୍ତ୍ତୀ ହେବା ତଥା ବୃଦ୍ଧ ବୃଦ୍ଧାମାନେ ଅନେକ ଦିନ ଧରି ଶଯ୍ୟାଶାୟୀ ରହିବା ସନ୍ତାନ ସନ୍ତତିମାନଙ୍କୁ ହତାଦର କରିବା ପାଇଁ ସତେ ଯେପରି ପ୍ରୋତ୍ସାହିତ କରିଥାଏ। ଏପରିକି ପିଲାମାନଙ୍କ ମଧ୍ୟରେ ସମ୍ପତ୍ତିର ସୁଷମ ବଣ୍ଟନ ହୋଇ ନପାରି ବାପା ଓ ମାଆମାନଙ୍କ ମଧ୍ୟରେ ମନୋମାଳିନ୍ୟ ହୋଇ ବୃଦ୍ଧା ଅବସ୍ଥାରେ ସେମାନଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରିଥାଏ। ତେବେ ପ୍ରଶ୍ନ ଉଠୁଛି, ଆଗରୁ ସିନା ବହୁ ସନ୍ତାନ ଥିଲେ ବୋଲି ବାପା ମାଆମାନଙ୍କର ଖାଇବା ପିଇବା ଓ ଯତ୍ନକୁ ପିଲାମାନଙ୍କ ମଧ୍ୟରେ ଭାଗ ବଣ୍ଟନ ହେଉଥିଲା, ଆଉ ସେତେବେଳେ ପକ୍ଷପାତିତା କଥା ଉଠୁଥିଲା। ବର୍ତ୍ତମାନ କିନ୍ତୁ ପ୍ରାୟତଃ ଗୋଟିଏ ସନ୍ତାନ ଥିବା ବାପା ମାଆଙ୍କର ମଧ୍ୟ ସମାନ ଅବସ୍ଥା କାହିଁକି ଉପୁଜୁଛି? ଯେଉଁ ବାପା ମାଆମାନେ ନିଜର ମୌଳିକ ଚାହିଦା ଯେନ ତେନ ପ୍ରକାର ପୂରଣ କରି ସନ୍ତାନମାନଙ୍କୁ ଗଢ଼ିଥାନ୍ତି, ପରବର୍ତ୍ତୀ ସମୟରେ ପିତାମାତାଙ୍କ ପାଇଁ ବୋଝ ପାଲଟି ଯିବା ଆଶ୍ଚର୍ଯ୍ୟଜନକ ନୁହେଁ କି? ଏସବୁର ନିରାକରଣ ପାଇଁ ଛୋଟବେଳୁ କେବଳ ସ୍ୱାମୀ, ସ୍ତ୍ରୀ ଓ ପିଲାମାନଙ୍କୁ ନେଇ ଗଢ଼ାଯାଇଥିବା ଏକକ ପରିବାର ମଧ୍ୟରେ ସୀମିତ ନ ରଖି ଏକାନ୍ନବର୍ତ୍ତୀ ପରିବାର, କୁଟୁମ୍ବ ଓ ସାହି ପଡ଼ିଶାଙ୍କ ସହିତ ମିଳିମିଶି ଚଳିବାର ଆଦବ କାଇଦା ଶିଖାଇବା ଦରକାର। ବାପା ମାଆମାନେ ପିଲାମାନଙ୍କୁ ଆତ୍ମନିର୍ଭର କରିବା ସହିତ 5 ଜଣରେ ଜଣେ ହେବା ପାଇଁ ସ୍ୱପ୍ନ ଦେଖାଇବା ସମୟରେ ପିଲାମାନେ ପ୍ରବାସୀ ହେବାର ପ୍ରସଙ୍ଗଟିକୁ ମନରେ ରଖିବା ଦରକାର। ତା ସହିତ ପିଲାମାନଙ୍କର ଅନୁପସ୍ଥିତିରେ ସେମାନଙ୍କର ମଙ୍ଗଳ କାମନା କରି ଦିନ କାଟିବା ପାଇଁ ପ୍ରସ୍ତୁତ ହେବା ଆବଶ୍ୟକ। ବୟସ ଥିବା ସମୟରେ ଆଇନଗତ ହିସାବରେ ସନ୍ତାନମାନଙ୍କ ମଧ୍ୟରେ ବୁଝାମଣା ଭିତ୍ତିରେ ସମ୍ପତ୍ତିର ଭାଗବଣ୍ଟା କରିବା ସହିତ ସେମାନଙ୍କର ମଧ୍ୟ ବାପା ମାଆଙ୍କ ପ୍ରତି ଥିବା କର୍ତ୍ତବ୍ୟକୁ ଉପଯୁକ୍ତ ଭାବେ ସୂଚାଇ ଦେବା ଦରକାର। ସମୟ ଥାଉ ଥାଉ ବିଭିନ୍ନ ନିଶାଦ୍ରବ୍ୟ ସେବନ ଓ ବିଭିନ୍ନ ବଦଭ୍ୟାସରୁ ନିଜକୁ ଦୂରାଇ ନେବା ଆବଶ୍ୟକ। ସନ୍ତାନମାନଙ୍କ ଏକାନ୍ତ ବ୍ୟକ୍ତିଗତ କଥାଗୁଡ଼ିକରେ ଅଯଥା ମୁଣ୍ଡ ନ ପୂରାଇ ଭଗବତ ଚିନ୍ତନ, ସମାଜ ସେବା ଏବଂ ଆଧ୍ୟାତ୍ମିକ ବିଚାରରେ ସମୟ ଉପଯୋଗ କରିବା ଦରକାର। ବର୍ତ୍ତମାନ ପରିପ୍ରେକ୍ଷୀରେ ସୋସିଆଲ ମିଡ଼ିଆରେ ସମୟ ବିତାଇ ଛୋଟ ପିଲାଙ୍କ ଅବହେଳା କରିବା ପରିବର୍ତ୍ତେ ସେମାନଙ୍କର ମାନସିକତାକୁ ଗଠନମୂଳକ ଦିଗରେ ଆଗେଇ ନେବା ଦରକାର। ବୃଦ୍ଧାବସ୍ଥାରେ ନିଜକୁ ପାରୁ ପର୍ଯ୍ୟନ୍ତ ସୁଯୋଗଯୋଗୀ କରି ବିଭିନ୍ନ ସକାରାତ୍ମକ ଦିଗରେ ମନ ମଧ୍ୟ ଲଗାଇବା ଜରୁରୀ। ପିଢ଼ି ବ୍ୟବଧାନ ରହିବା ସ୍ୱାଭାବିକ, କିନ୍ତୁ ଏହି ବ୍ୟବଧାନକୁ କେମିତି ସଂକୁଚିତ କରାଯାଇପାରିବ ସେଥିପ୍ରତି ଯତ୍ନଶୀଳ ହେବାର ଅଛି। ନଚେତ୍ ଭବିଷ୍ୟତରେ ଆମେ ସମସ୍ତେ ଭୂଇଁ ଅଣ୍ଡାଳିବା ହିଁ ସାର ହେବ, କାରଣ ଆମେ ବର୍ତ୍ତମାନ ଆଖି ଥାଉ ଥାଉ ଅନ୍ଧ ପାଲଟି ଯାଉଛନ୍ତି। ସାଙ୍ଗମାନେ, ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥିବ ଲାଇକ୍ କରନ୍ତୁ, ଆଉ ଭଲ ଲାଗିଥିଲେ କମେଣ୍ଟଟିଏ ଜୟ ଶ୍ରୀରାମ ଲେଖି କୁହନ୍ତୁ। ରହୁଛି, ନମସ୍କାର।